ଓଡ଼ିଶାରେ ପିସି ସରକାର ଡେଥ୍ ସାର୍ଟିଫିକେଟ୍ ଲାଗିର୍ ବି ଲାଞ୍ଚ ମାଗୁଛନ୍ କର୍ମଚାରୀ। ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଏନ୍ତା ଗୋଟେ ସାଙ୍ଘାତିକ ଅଭିଯୋଗ ସାମ୍ନାକେ ଆଇଛି। ଟଙ୍କା ନେବାର 6 ମାସ ବାଦ ବିଲ୍ ଡେଥ୍ ସାର୍ଟିଫିକେଟ୍ ନାଇଁ ଦେଇଥିବାର ଅଭିଯୋଗ କରିଛନ୍ ଆବେଦନକାରୀ। ଦେଖୁନି ରିପୋର୍ଟ। ଓଡ଼ିଶାରେ ପିସି ସରକାର ଡେଥ୍ ସାର୍ଟିଫିକେଟ୍ ଲାଗି ବିଲ୍ ମାଗୁଛନ୍ ଲାଞ୍ଚ। ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନୁ ହେଲା ସାଙ୍ଘାତିକ ଅଭିଯୋଗ। 2000 ନେଲା ବାଦ ବିଲ୍ ନେଇଦେଲେ ଡେଥ୍ ସାର୍ଟିଫିକେଟ୍। ବିଜେଡି ଶାସନରେ କେତେ ବଢ଼ିଛେ ପିସି କାରବାର, ଇଟାର ଗୋଟେ ଉଦାହରଣ ଦେଖିବାକୁ ମିଳିଛି। ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜନ୍ମ ମୃତ୍ୟୁ କାର୍ଯ୍ୟାଳୟରେ ଡେଥ୍ ସାର୍ଟିଫିକେଟ୍ ଲାଗିର ଅଫିସର ଦୁଇ କର୍ମଚାରୀ 2000 ଟଙ୍କା ଲାଞ୍ଚ ନେଇଥିବାର ଅଭିଯୋଗ କରିଛନ୍ ଆବେଦନକାରୀ। ଗଲା ବଛର ଜୁଲାଇ ମାସ 9 ତାରିଖକେ ଜୟପାଟଣା ବ୍ଲକ ଅଁଲାଭଟା ଗାଁର ମୁକୁନ୍ଦ ପରାଭୋଇ ଆର୍ ରାଜକୁମାରୀ ନାୟକର ପଥର ଚେପାରେ ମରଣ ହୋଇଥିଲା। ଇନେଇକି ପୁଲିସ ଗୋଟେ ମାମଲା ରୁଜୁ କରବାର ସଙ୍ଗେ ପୋଷ୍ଟମର୍ଟମ ବାଦ ମଲା ଦେଇକେ ପରିବାର ଲୋକଙ୍କୁ ଦେଇଥିଲା। ମୃତକଙ୍କର ପରିବାର ଲୋକେ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେଇଥିବା ଜନ୍ମ ମୃତ୍ୟୁ ଅଫିସରେ ଡେଥ୍ ସାର୍ଟିଫିକେଟ୍ ଲାଗି ଆବେଦନ କରବାରୁ ଅଫିସରେ କାମ କରୁଥିବାର କର୍ମଚାରୀ ଏଥିଲାଗି ଲାଞ୍ଚ ମାଗିଥିଲେ। ହେଲେ ଟଙ୍କା ନେବାର 6 ମାସ ପରେ ବିଲ୍ ସାର୍ଟିଫିକେଟ୍ ନାଇଁ ଦେଇଥିବାର ଅଭିଯୋଗ କରିଛନ୍ ଆବେଦନକାରୀ। ଆଜ୍ଞା ମୋର ଭାଇ ଗୋଟେ ଖରାପ ହେଇଗଲା। ଆଜ୍ଞା ସାର୍ଟିଫିକେଟ୍ ଲଗାଇଛି। ଆଜ୍ଞା 9 ମାସ କେତେ ତାରିଖ 8 ତାରିଖ କାଁ କରିବା? ଆଜ୍ଞା ସାର୍ଟିଫିକେଟ୍ ମିଳିବାର ନାଇଁ। ଆଜ୍ଞା କାଁ ବିରଞ୍ଚି ପଇସା ପେଲା। ଆଜ୍ଞା ଏବେ ଲୋକେଶକେ ଦେଇଛୁ ଆଜ୍ଞା 1000। ବିରଞ୍ଚି କେତେ ଦେଇଥିଲ? 1000 ଦେଇଛୁ ଆଜ୍ଞା। ଆଉ ଲୋକେଶ କେତେ ଲୋକ ଲୋକେଶ 1000 ଦେଇଛୁ। ନାଇଁ ତ ଲୋକେଶ ତ କିଛି କହିବା ନାଇଁ। ଆଜ୍ଞା ଆସବା ନାଇଁ ଯିବା ନାଇଁ ଫୋନ ଫାନ ନାଇଁ କିଛି ନାଇଁ କହିବା ନା। ଆଜ୍ଞା କାଁ କରିବୁ? ସାର୍ଟିଫିକେଟ୍ ଲାଗିନି ଆଜ୍ଞା। ଜପଣ୍ଡା କିନ୍ଦ୍ରି ଗୋଟେ 3-4 ମାସ 6 ମାସ ହେଇଗଲାନେ। ଆମେ ଆସୁଛୁ ଯାଉଛୁ, ଆମ ଡାଡ଼ିଆ ବାବା ବୋଲେ କି ଗୋଟେ ମଦିନ ଆସିଲୁ ବିରଞ୍ଚି ଆଜ୍ଞାକେ ପଇସା ଦେଲୁ ଆଗଲି। ତାରପରେ ସେ ବିରଞ୍ଚି ଆଜ୍ଞା ପଇସା ଫେରାଇ ଦେଲେ। ତାରପରେ ଲୋକେଶ୍ୱର ବୋଲାକେ ମୁଇଁ କରିବି ବୋଲାକେ ସେ ଲୋକେ 5-5 ଲୋକ ଦେଲୁ ଆଜ୍ଞା। ତାରପରେ ସେ ଲୋକ ପୁଣି ଏବେ ଆଶା ଆସୁଛି କିଛି ନାହିଁ। ହଁ ତମେ ଜହନ ବୋଲିକରି ଆମେ ଫେରିକି ଦେଲେ। ସିଆଡ଼ି ବାପତିନୀ ପଚରାବାନୁ ତଦନ୍ତ କରିକି ଆକ୍ସନ ନିଆଯିବା କହିଛନ୍ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ସୁବ୍ରଜିତ ବିଶ୍ୱାଳ। କୋଉ ଷ୍ଟାଫ୍ ବି ସେମିତି ତ କମ୍ପ୍ଲେନ୍ କିଛି ନାହିଁ ନା, ପର୍ଟିକୁଲାରଲି କୋଉ ଷ୍ଟାଫ୍ଙ୍କ ନାଁ ରଖିବା କହିଲେ କିଛି ଇଏ। ମୁଁ ସେଇ କନ୍ସର୍ଣ୍ଣ ଡିପାର୍ଟମେଣ୍ଟକୁ ମୁଁ ଏକ୍ସପ୍ଲେନେସନ୍ ମାଗିଛି କି ୱିଦିନ୍ 7 ଡେଜ୍ ସେମାନେ ତାଙ୍କର ଦ ମ୍ୟାଟର ଇଜ୍ ଅଣ୍ଡର ଇନକ୍ୱାରି ରାଇଟ୍। ଓଡ଼ିଶାରେ ଚାଲିଛି ପିସି ସରକାର, ବିନା ଲାଞ୍ଚରେ କେନ୍ସି କାମ ନ ହେବାର, କେବେ ଅଭିଯୋଗର ତଦନ୍ତ ହେବା। ଲାଞ୍ଚ କାରବାର ଏତେ ଉଦ୍ଧତ ପରିମାଣରେ ବଢ଼ିଲାଣି ଯେ ମୃତ୍ୟୁ ପ୍ରମାଣପତ୍ର ପାଇଁ ମଧ୍ୟ ଲାଞ୍ଚ କାରବାର ହେଉଛି। ଆମେ କହୁଛୁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କଥା, ଏଠି ମୃତ୍ୟୁ ପ୍ରମାଣ 7 ମାସ ତଳେ ଆବେଦନ କରିଥିଲେ, ତାହାର 7 ମାସ ବିତିଗଲା ହେଲେ ପ୍ରମାଣପତ୍ର ମିଳିପାରିଲା ନାହିଁ। କିନ୍ତୁ ସେଠି ଲାଞ୍ଚ ନିଆଯାଇଥିଲା, ଲାଞ୍ଚ ନେଇ ଖାଇଦେଲେ କିନ୍ତୁ ପ୍ରମାଣପତ୍ର ଦେଉନଥିଲେ। ଯେତେବେଳେ ଖବର ପ୍ରସାରଣ ହେଲା ବିଭିନ୍ନ ଗଣମାଧ୍ୟମରେ, ତାପରେ ବାବୁମାନଙ୍କ ତତ୍ପରତା ଦେଖିଲେ ଗୋଟେ ପ୍ରକାର ଲାଗେ ଏଠି ବଡ଼ ଧରଣର ଲାଞ୍ଚ କାରବାର ଚାଲିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଭାରତ ବିସି ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।